ଏ ମନୀଷ ସିସୋଦିଆ ଗିରଫ ହୋଇଛନ୍ତି। ଆଠ ଘଣ୍ଟାର ଜେରା ପରେ ଗିରଫ କରିଛି ସିବିଆଇ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ପକ୍ଷରେ ଗିରଫ ହୋଇଛନ୍ତି। ବିବାଦୀୟ ଅବକାରୀ ନୀତିକୁ ନେଇ ସିବିଆଇ ସ୍କାନରକୁ ଆସିଥିଲେ ସିସୋଦିଆ। ତେବେ ଆଠ ଘଣ୍ଟାର ଜେରା ପରେ ତାଙ୍କୁ ସିବିଆଇ ଗିରଫ କରିଛି। ମନୀଷ ସିସୋଦିଆ ବର୍ତ୍ତମାନ ପକ୍ଷରେ ଗିରଫ ହୋଇଛନ୍ତି। ଆଠ ଘଣ୍ଟାର ଜେରା ପରେ ଗିରଫ କରିଛି ସିବିଆଇ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇଛନ୍ତି। ବିବାଦୀୟ ଅବକାରୀ ନୀତିକୁ ନେଇ ସିବିଆଇ ସ୍କାନରକୁ ଆସିଥିଲେ ମନୀଷ ସିସୋଦିଆ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଯାହା ବର୍ତ୍ତମାନର ବଡ଼ ଖବର ରହିଛି ଯେ ମନୀଷ ସିସୋଦିଆଙ୍କୁ ବର୍ତ୍ତମାନ ପକ୍ଷରେ ଗିରଫ କରାଯାଇଛି, କ'ଣ ଆସୁଛି ଅପଡେଟ୍ ଖବର? ନିଶ୍ଚିତ ଭାବରେ ଏଇଟା ହିଁ ଅପଡେଟ୍ ଖବର ଯେ ବର୍ତ୍ତମାନ ସମୟରେ ମନୀଷ ସିସୋଦିଆ ଯିଏକି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଗିରଫ କରାଯାଇଛି। ଯେଉଁ ମଦ ଆଇନ ଦୁର୍ନୀତିରେ ସେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଥିଲା, ତା ପରବର୍ତ୍ତୀ ସମୟରେ ସିବିଆଇ ତାଙ୍କୁ ବାରମ୍ବାର ଜେରା କରିଥିଲା। ଆଜି ମଧ୍ୟ ତାଙ୍କୁ ସିବିଆଇ ଜେରା କରିଥିଲା ଏବଂ ଆଜି ଚର୍ଚ୍ଚା ମଧ୍ୟ ହଉଥିଲା, ହୁଏତ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇପାରେ। ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଛି ଯେ ମନୀଷ ସିସୋଦିଆ ଗିରଫ ହୋଇଛନ୍ତି। ଏବଂ ଆଜି ଦିନବେଳୁ ହିଁ ଯେତେବେଳେ ସିବିଆଇରେ ଜେରା ହେବା ପାଇଁ ମନୀଷ ସିସୋଦିଆ ଯିବାର ଥିଲା, ସେଇ ସମୟରୁ ହିଁ ଆମ ଆଦମୀ ପାର୍ଟିର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ମନୀଷ ସିସୋଦିଆଙ୍କର ସମର୍ଥକ ମାନେ ରହିଛନ୍ତି, ସେମାନେ ଆଜି ବିରୋଧ ପ୍ରଦର୍ଶନ କରିଥିଲେ ସିବିଆଇ ଅଫିସ ସମ୍ମୁଖରେ ଏବଂ ମନୀଷ ସିସୋଦିଆଙ୍କ ବାସଭବନ ସମ୍ମୁଖରେ ମଧ୍ୟ ସେମାନେ ପ୍ରଦର୍ଶନ କରିଥିଲେ। ଏବଂ ଏଇ ମଦ ଆଇନ ଦୁର୍ନୀତି ୟା ପଛରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଦୁର୍ନୀତି ହେଇଥିବା ନେଇକି ବିଭିନ୍ନ ପ୍ରକାର ପ୍ରମାଣ ସିବିଆଇ ଯୋଗାଡ଼ କରିବାରେ ଲାଗିଥିଲା ଏବଂ ତାକୁ ଯେତେବେଳେ ସବୁ ପ୍ରମାଣ ସିବିଆଇ ହାତରେ ଲାଗିଲା ଏବଂ ଲଗାତାର ଭାବେ ଜେରା କଲା ପରେ ମନୀଷ ସିସୋଦିଆଙ୍କ ପାଖରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେବେଳେ ସିବିଆଇ ହାସଲ କଲା, ତା ପରବର୍ତ୍ତୀ ସମୟରେ ଆଜି ମନୀଷ ସିସୋଦିଆ ଗିରଫ ହୋଇଛନ୍ତି। ଏବଂ କୁହାଯାଇପାରିବ ଆମ ଆଦମୀ ପାର୍ଟି ପାଇଁ ଏହା ଏକ ବଡ଼ ଝଟକା ଏବଂ ଦିଲ୍ଲୀ ସରକାର ନିଶ୍ଚିତ ଭାବରେ ଦିଲ୍ଲୀ ସରକାରର ଓଡ଼ୁଆ ବଢ଼ିଲା ବୋଲି କୁହାଯାଇପାରିବ, କାରଣ ଗୋଟିଏ ବଦନାମୀର ଚିହ୍ନ ବର୍ତ୍ତମାନ ଦିଲ୍ଲୀ ସରକାର ଉପରେ ଲାଗିଲା ଯେ କିପରି ଭାବେ ବିଭିନ୍ନ ପ୍ରକାର ଦୁର୍ନୀତି ମଦ ଆଇନ ଦୁର୍ନୀତିରେ ସେ ସମ୍ପୃକ୍ତ ଥିଲେ ସେଥିପାଇଁ ତାଙ୍କୁ ସିବିଆଇ ଗିରଫ କଲା। ଆହୁରି ଅନେକ ଦୁର୍ନୀତି ହୋଇଥାଇପାରେ ବୋଲି ମଧ୍ୟ ବର୍ତ୍ତମାନ ବିଜେପିର ନେତାମାନେ ମଧ୍ୟ ବିରୋଧୀ ଦଳର ନେତାମାନେ ଦିଲ୍ଲୀର ସେମାନେ ମଧ୍ୟ ଅଭିଯୋଗ ଉଠାଉଛନ୍ତି ଏବଂ ଏଇ ୟା ଭିତରେ ଆହୁରି ଅଧିକ ଲୋକଙ୍କର ଯୋଉ ଆମ ଆଦମୀ ପାର୍ଟିର ନେତାଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ତେଣୁ ଏହା ଉପରେ ଅଧିକ ମାତ୍ରାରେ ତଦନ୍ତ ହେବା ଦରକାର ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ନିହାତି ଭାବରେ ପ୍ରଦୀପ୍ତ, ଦେଖନ୍ତୁ ସେ ଗତ କିଛି ଦିନ ହେଲାଣି ଯଦି ଦେଖିବା ସେ ସିବିଆଇର ସ୍କାନରରେ ରହିଥିଲେ ଏବଂ ବାରମ୍ବାର ତାଙ୍କ ପାଖକୁ ସମନ ବି ଆସିଥିଲା ଏବଂ ସେ ସେତେବେଳେ ସମୟ ବି ମାଗିଥିଲେ, କିନ୍ତୁ ବର୍ତ୍ତମାନ ପକ୍ଷରେ ଯାହା ବଡ଼ ଖବର ରହୁଛି ନିହାତି ଭାବରେ ଏହା ଆପକୁ ଏକ ଝଟକା। ନିଶ୍ଚିତ ଭାବରେ ଆପକୁ ଏକ ବଡ଼ ଝଟକା ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଆଗକୁ ହୁଏତ ବିରୋଧ ଆମ ଆଦମୀ ପାର୍ଟି ପକ୍ଷରୁ ଅଧିକ ବିରୋଧ ମଧ୍ୟ ହୋଇପାରେ ଏଇ ଗିରଫଦାରୀକୁ ନେଇକି। ଏବଂ ଯାହା ମଧ୍ୟ ମନୀଷ ସିସୋଦିଆ ଆଜି ଦେଖିଥିବେ ସେ ଯେତେବେଳେ ସିଏ ମଧ୍ୟ ବୋଧେ ଜାଣିପାରିଥିଲେ ଆଜି ସିଏ ଆରେଷ୍ଟ ହେବେ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ଯୋଉ ସ୍ମୃତି ଯୋଉ ଜାଗା ରହିଛି ସେଠିକି ଯାଇଥିଲେ ଏବଂ ସେଠାରେ ମଧ୍ୟ ସେ ଆଜି ପ୍ରାର୍ଥନା କରିଥିଲେ। ଏବଂ ଆମ ଆଦମୀ ପାର୍ଟିର ନେତାମାନେ ମଧ୍ୟ କହୁଥିଲେ ଯେ ଜଣେ ମନୀଷ ସିସୋଦିଆ ଯଦି ଗିରଫ ହେବେ ଆହୁରି 100 ଜଣ ମନୀଷ ସିସୋଦିଆ ଜନ୍ମ ହେବେ। ଏବଂ ତା ସହିତ ମନୀଷ ସିସୋଦିଆ ନିଜେ ମଧ୍ୟ ମିଡିଆରେ ପ୍ରତିକ୍ରିୟା ରଖିକି କହିଛନ୍ତି ଯେ ସେ ଭଗତ ସିଂଙ୍କ ଆଦର୍ଶକୁ ନେଇକି କାମ କରିଥାନ୍ତି ଏବଂ ଜେଲ ଯିବା ପାଇଁ ଡରନ୍ତି ନାହିଁ। ଏବଂ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ସେ ତାଙ୍କ ସହିତ ଆଲୋଚନା କରିଥିଲେ, ଭେଟିଥିଲେ ଏବଂ ଯାହା କହୁଥିଲେ ଯେ ଖୁବ୍ ଶୀଘ୍ର ଜେଲରୁ ଫେରିବାର ଆଶା ରହିଛି। କିନ୍ତୁ ଏଇଠି ଯେତେବେଳେ ଗୋଟିଏ ବଡ ଦୁର୍ନୀତି କଥା ଆସୁଛି, ଜାଣିଥିବେ ଦିଲ୍ଲୀ ସରକାର ଲଗାତାର ଭାବେ ଗତ 2 ଟର୍ମରେ ଏଠି ଦିଲ୍ଲୀରେ ସରକାର ଗଠନ କରିଛି ଆମ ଆଦମୀ ପାର୍ଟି ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସିଛି, ଯେମିତି ଆପଣ କହିପାରିବେ ଏଇ କେବଳ ଯେ ମଦ ଦୁର୍ନୀତି କଥା ନୁହଁ, ତା ସହିତ ଅନ୍ୟ କିଛି ବିଭାଗ ଗୁଡିକରେ ମଧ୍ୟ ଦୁର୍ନୀତି ହେବା ନେଇକି ଅଭିଯୋଗ ବିରୋଧୀ ଦଳ ମାନେ ଆଣିଛନ୍ତି, କିନ୍ତୁ ହୁଏତ ସଠିକ ପ୍ରମାଣ ମିଳିପାରେ। କିନ୍ତୁ ଏଇ ମଦ ଦୁର୍ନୀତି ମଦ ଆଇନ ଦୁର୍ନୀତିରେ ବଡ ଠୋସ ପ୍ରମାଣ ଯେତେବେଳେ ସିବିଆଇ ହାତରେ ଲାଗିଛି ନିଶ୍ଚିତ ଭାବରେ ସିବିଆଇ ପଞ୍ଜାରେ ବର୍ତ୍ତମାନ ମନୀଷ ସିସୋଦିଆ ପଶିସାରିଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ୟାକୁ ନେଇକି ଆହୁରି ଏଇ ମଦ ଆଇନ
दुर्नीति किए किए संपुक्त अच्छा बर्तमान सीबीआई तनागना जारी रही लगातार भाव में निश्चित भाव में मनीष सिसोदिया तो अड़ुआ बढ़ी दिल्ली सरकार मनीष सिसोदिया गिरफ्तारी पर दिल्ली सरकार अड़ुआ बढ़ी निहत भाव में प्रदीप्त जमी आप कहते बर्तमान मनीष सिसोदिया गिरफ्त होगा पर दिल्ली सरकार एक प्रकार अड़ुआ बढ़ी जाइए तेरे एने आप मुख्य पक्ष कौन प्रतिक्रिया आसी पारे कि जो मैंने सपक्ष करुते मनीष सिसोदिया से कौन प्रतिक्रिया आसी कि प्रदीप्त बर्तमान सुधा तो सेमती प्रतिक्रिया हस्तगत होने कारण किसी समय पूर्व ही जना पड़ी मनीष सिसोदिया गिरफ्त हो तेणु किंतु आज जत गिरफ्तारी कथा उठिला समस्त आप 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 पार्टी रो जो कर्मी माने कर्मकर्ता माने आज विरोध करथिले एवं बीजेपी उपरे मनीष सिसोदिया गिरफ्तारी को नहीं कि दोष लदिया चेष्टा करथिले किंतु मद आईन रे जो दुर्नीति हेछि ताकु नहीं कि कोनो एहा संपूर्ण भाबे एथिरे कोनो सत्यता नहीं बोली मध्य से माने आज कहिथिले किंतु आम आदमी पार्टी रो जो कर्मकर्ता मानकु मध्य आज पुलिस जो माने विरोध प्रदर्शन करथले किछि से मानकु गिरफ्त मध्य करिछि दिल्ली पुलिस आगु कु निश्चित भाबरे अबे आशा करबा जे पाकापेखि 50 रु ऊर्ध आम आदमी पार्टी रो कर्मी मानकु आज दिल्ली पुलिस डिटेन रखिछि बा गिरफ्त करिछि बोली वर्तमान सुधा जा सूचना रहिछि मंदागिनी प्रदीप्त घटना पर आपण नजर रखिथान बहुत बहुत धन्यवाद आपंकर तमाम सूचना पर जहाँ बर्तमान बड़ खबर रही मनीष सिसोदिया गिरफ होती 8 घंटार जेरा पर गिरफ कर सीबीआई दिल्ली उपमुख्यमंत्री मनीष सिसोदिया बर्तमान पक्ष गिरफ होती बदय अबकारी नीति को नहीं सीबीआई स्कानर में किसी दिन है रही आसी मनीष सिसोदिया तेज आज 8 घंटार जेरा पर गिरफ्त करा जाएगी।